ଖଣ୍ଡ ହେଲା ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ। ବନ୍ଦ ଡାକରା ସହ ଆନ୍ଦୋଳନ ତୀବ୍ର କଲା ଘରୋଇ ବସ୍ ସଂଘ। ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଚେତାବନୀ ଦେଇଥିଲା ରାଜ୍ୟ ଘରୋଇ ମାଲିକ ସଂଘ, ଆଉ ରଖିଥିଲା ଅନେକ ଦାବି। ପୂର୍ବରୁ ବିଜୁ ଗାଁ ଗାଡ଼ି, ସିଟି ବସ୍ ଭଳି ବିଭିନ୍ନ ଯୋଜନାରୁ ବାଦ୍ ପଡ଼ିଥିଲା ଘରୋଇ ଗାଡ଼ି, ଫଳରେ ଅନେକ ସ୍ଥାନରେ କ୍ଷତିର ସାମ୍ନା କରିଥିଲା ଘରୋଇ ମାଲିକ ସଂଘ। ଆଉ ବର୍ତ୍ତମାନ ପୁଣି ଲକ୍ଷ୍ମୀ ଆଣିଛି ଦୁଃଖ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଅବିଭୁକ୍ତ କୋରାପୁଟ ଜିଲ୍ଲା ଜୟପୁର ସହରରେ ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ ଯାଏଁ ଅର୍ଥାତ 24 ଘଣ୍ଟା ଧରି ଗାଡ଼ି ବନ୍ଦ, ଫଳରେ କେମିତି ହଟହଟା ହେଉଛନ୍ତି ଯାତ୍ରୀ। କେବଳ କୋରାପୁଟ ଜିଲ୍ଲା ଜୟପୁର ନୁହେଁ, ସମାନ ଚିତ୍ର ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। हम लोग जगदलपुर से गए थे उड़ीसा पुरी घूमने, अभी हम लोग वहाँ से वापस आ रहे थे तो ट्रेन कोरापुट से जगदलपुर के बीच कैंसिल है, इसलिए हम लोग को कोरापुट में उतरना पड़ा ट्रेन से, और कोरापुट से जगदलपुर वापस बस में जाने में बहुत ज़्यादा परेशानी हो रही है। हम लोग यहाँ पर अभी सुबह 7:30-8 बजे पहुँच गए थे कोरापुट स्टेशन, लेकिन वहाँ से यहाँ आने में हम लोगों को बहुत परेशानी हुई और 4 घंटे से यहीं फंसे हुए हैं। जगदलपुर गया सर, इसलिए आज बहुत असुविधा है, गोटे घंटा ऊपर जगी थी और बस गुड़ा चालू नहीं है। କ'ଣ ଲକ୍ଷ୍ମୀ ବସ୍ ଯୋଜନାରେ ସରକାର କ'ଣ ଲକ୍ଷ୍ମୀ ବସ୍ ପକେଇବେ? ପ୍ରାଇଭେଟ ବସ୍ ସଂଘ କହୁଛନ୍ତି ଆମ ବସ୍ ନେଇ ତୁମେ ଭଡ଼ାରେ ଚଲ, ସରକାର ଶୁଣିବାର ନାହିଁ। ତ ଏ ବସ୍ ବାଲାମାନେ କ'ଣ କରିବେ? ତାଙ୍କ ଫ୍ୟାମିଲି ତାଙ୍କୁ କେମିତି ପୋଷିବେ? ଯେତିକି ଦିନ ଏମାନେ ଷ୍ଟ୍ରାଇକ୍ କରୁଛନ୍ତି ଏମାନଙ୍କର ହିଁ କ୍ଷତି ହେବ, ଗଭର୍ଣ୍ଣମେଣ୍ଟର କିଛି କ୍ଷତି ହେବାର ନାହିଁ। ବସ୍ଟି ଭୁବନେଶ୍ୱର ଯିବା ପାଇଁ ଏବେ ଘରୋଇ ବସ୍ ଯାକ ବନ୍ଦ ହେବାକୁ, ଯାତ୍ରୀମାନେ ଯିବା ଆସିବା ପାଇଁ ଅସୁବିଧା କରୁଛନ୍ତି। ସରକାରୀ ବସ୍ର ଇଏ ଯୋଗୁଁ ପ୍ରାଇଭେଟ ବସ୍ର ଯେଉଁ ମାଲିକମାନେ ଅଛନ୍ତି ସେମାନେ ସବୁ ଧର୍ମଘଟ କରିଛନ୍ତି, ସେଥିପାଇଁ ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଅନ୍ୟପଟେ ଲକ୍ଷ୍ମୀ ଯୋଜନା ଆସିବାର 3 ମାସ ପୂର୍ବରୁ ଅର୍ଥାତ୍ ଜୁଲାଇ 26ରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ବାହାର ରାଜ୍ୟରୁ ଗାଡ଼ି ଆଣି କିମ୍ବା ଅଣ ଓଡ଼ିଆ ଠିକାଦାରଙ୍କୁ ଲକ୍ଷ୍ମୀ ଯୋଜନାରେ ସାମିଲ ନ କରି ସ୍ଥାନୀୟ ବସ୍ ମାଲିକଙ୍କ ସାଙ୍ଗରେ ଆଲୋଚନା ସହ ସ୍ଥାନୀୟ ବସ୍କୁ ଯୋଜନାରେ ସାମିଲ କରିବାକୁ ଦାବି କରିଥିଲେ, କିନ୍ତୁ ସରକାର ଏହି ଦାବିକୁ ଅଣଦେଖା କରିବା ସହ ବାହାର ରାଜ୍ୟର ଠିକାଦାରଙ୍କ ହାତକୁ ଟେକିଥିଲେ। କୋରାପୁଟ ଜିଲ୍ଲା ପାଇଁ ପ୍ରାୟ 75ଟି ରୁଟ୍ରେ ଗାଡ଼ି ବନ୍ଦ ହେବା ସହ ପ୍ରାୟ 2000ରୁ ଅଧିକା ବସ୍ ଏବଂ 15000ରୁ ଅଧିକା କର୍ମଚାରୀ କ୍ଷତିର ଶିକାର ହେବେ। ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କରିଛି ଲକ୍ଷ୍ମୀ ଯୋଜନାର, ସେଇଟା ବାହାରର ଗୋଟେ ମହାରାଷ୍ଟ୍ର ପାର୍ଟି ଆସିଛି, ତାକୁ ଗାଡ଼ି ଆଣିବା ପାଇଁ କୁହାହେଇଛି। ପର୍ କିଲୋମିଟର କିଛି ଆମାଉଣ୍ଟ ତାଙ୍କୁ ଫିକ୍ସ କରାଯାଇଛି, ତାଙ୍କୁ ଦିଆଯିବ। ସେଇ ପଇସା ସେଇ ଆମ ଗାଡ଼ିଗୁଡ଼ାକ ଯେଉଁ ଅଛି, ତଳ ଦିନ ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିଥିଲୁ, ଆମ ଗାଡ଼ିଗୁଡ଼ାକ ସେମାନେ କାହିଁକି ନେଉନାହାନ୍ତି? ଆମ ଗାଡ଼ିଗୁଡ଼ାକ ସେଇ ଲକ୍ଷ୍ମୀ ଯୋଜନାରେ ନିଆଯାଉ, ତାଙ୍କୁ ଯାହା ପଇସା ଦିଆହେଉଛି ଆମକୁ ବି ସେତିକି ଦିଆହେଉ, କାରଣ ଏଇ ବସ୍ ବିଜନେସ୍ଟା ବଞ୍ଚୁ। ଲକ୍ଷ୍ମୀ ଯୋଜନାରେ ଯେଉଁ ଗାଡ଼ି ଆସୁଛି, ସରକାର ଯେଉଁ ଗାଡ଼ି ଆଣିଛି, ପୂର୍ବରୁ ମଧ୍ୟ ଏଭଳି ଗାଡ଼ି ଆଣିଥିଲେ, 2ଟା ସ୍କିମ୍ କରିଥିଲେ, ତାଙ୍କେ ଭ୍ୟାଲୁ ରହିଛି ଏଇ ଯୋଜନାରେ ଆମକୁ ସାମିଲ କରିବା ପାଇଁ, ଆମେ ତାଙ୍କ ପ୍ରତି ଆମେ ଦାବି ରଖିଛୁ। ଆଉ କିଛି ନାହିଁ, ତାହେଲେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମ ଗାଡ଼ି ଆମେ ବନ୍ଦ କରୁ। ଆମେ ଦାବି ରହିଛି ଲକ୍ଷ୍ମୀ ଯୋଜନା ଯେଉଁ ସରକାର ଚଲାଇଛନ୍ତି, ଆମେ ମଧ୍ୟ ଲକ୍ଷ୍ମୀ ଯୋଜନାରେ ସାମିଲ ହେବୁ। ଲକ୍ଷ୍ମୀ ଯୋଜନାର ଗାଡ଼ି ଆମକୁ ଦିଅନ୍ତୁ, ଆମ ଗାଡ଼ି ବି ଲକ୍ଷ୍ମୀ ଯୋଜନାରେ ସାମିଲ କରନ୍ତୁ, ତା ଫଳରେ ଆମେ ଉପକୃତ ହେବୁ, ଆମ ପେଟ ପାଟଣା ବଞ୍ଚିପାରିବୁ। ତେବେ ଏଠାରେ ପ୍ରଶ୍ନ, ଏ ଯୋଜନା ଆଗାମୀ ନିର୍ବାଚନ ପାଇଁ ଆଉ ଏକ ଲଲିପପ୍ ନୁହେଁ ତ? କ'ଣ ଭବିଷ୍ୟତରେ ଲକ୍ଷ୍ମୀକୁ ନେଇ ତୁଟିବ କି ବିବାଦ, ନା ପୂର୍ବରୁ ବିଜୁ ଗାଡ଼ି ଆଉ ସିଟି ବସ୍ ଭଳି ହେବ ଲକ୍ଷ୍ମୀର ହାଲ, ତାହା ଭବିଷ୍ୟତ ହିଁ କହିବ। ଜୟପୁରରୁ ମନୋଜ ଦାସ, କୋରାପୁଟରୁ ଗୋପାଳ ବାଢ଼ୀ, ମାଲକାନଗିରିରୁ ବିକ୍ରମ ସ୍ୱାଇଁ, ନବରଙ୍ଗପୁରରୁ ସୁମିତ ଘଣ୍ଟ, ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।